ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ହିଷ୍ଟୋରୀ ଇଲେକ୍ଟିଭ୍ ସବଜେକ୍ଟର ଆମର ନଦୀ ଉପତ୍ୟକାମାନଙ୍କରେ ଗଢ଼ି ଉଠିଥିବା ସଭ୍ୟତା ମଧ୍ୟରେ ମେସୋପୋଟାମିଆ ସଭ୍ୟତାର ସର୍ଟ କ୍ୱେଶ୍ଚିନ୍ ଯାହାର ମୂଲ୍ୟ 2 ମାର୍କ ଅଟେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ପୂର୍ବ ଭିଡ଼ିଓ ଟପିକ୍ରେ ମୁଁ ମିଶରୀୟ ସଭ୍ୟତାର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହୁଁ ମୋ ଚ୍ୟାନେଲ୍ ଭିଡ଼ିଓ ଲିଷ୍ଟ ଅଛି, ତାକୁ ଯାଇ ଦେଖିପାରିବ। ତେବେ ଚାଲ ଆଜିର ଭିଡ଼ିଓ ଟପିକ୍ରେ ଆମେ ହିଷ୍ଟ୍ରି ଇଲେକ୍ଟିଭ୍ ସବଜେକ୍ଟର ମେସୋପୋଟାମିଆ ପାଠଟିର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାର ଉତ୍ତର ଆମକୁ 2 ବା 3ଟି ବାକ୍ୟରେ ଲେଖିବାକୁ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ଥାଏ ଏବଂ ସଜେସନ୍ ଥାଏ କମେଣ୍ଟ କରି ଜଣାଅ, ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ଏହା ସେୟାର୍ କର। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ମେସୋପୋଟାମିଆ ଶବ୍ଦର ଅର୍ଥ କ'ଣ? ଏଠାରେ କେଉଁ ସଭ୍ୟତା ତ୍ରୟର ବିକାଶ ଘଟିଥିଲା? ମାନେ ମେସୋପୋଟାମିଆ ଶବ୍ଦର ଅର୍ଥ କ'ଣ ଏବଂ ମେସୋପୋଟାମିଆ ସଭ୍ୟତା କେଉଁ କେଉଁ ସଭ୍ୟତାକୁ ନେଇ ବିକାଶ ଘଟିଥିଲା ବୋଲି କୁହାଯାଇଛି? ତେବେ ଏହାର ଉତ୍ତର ହେଉଛି, ଗ୍ରୀକ୍ ଭାଷାରେ ମେସୋପୋଟାମିଆ ଶବ୍ଦର ଅର୍ଥ ହେଉଛି 2 ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଆମେ ଆଗରୁ ଆଲୋଚନା କରିଥିଲେ ଯେ ମେସୋପୋଟାମିଆ ସଭ୍ୟତା ଆମର ଏସିଆ ମହାଦେଶରେ ପ୍ରବାହିତ ହେଉଥିବା 2ଟି ନଦୀ ୟୁଫ୍ରେଟିସ୍ ଏବଂ ଟାଇଗ୍ରିସ୍ର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତେଣୁକରି ମେସୋପୋଟାମିଆକୁ 2 ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ତେବେ ଗ୍ରୀକ୍ ଭାଷାରେ ମେସୋପୋଟାମିଆ ଶବ୍ଦର ଅର୍ଥ ହେଲା 2 ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ସମୟକ୍ରମେ ଆବିର୍ଭାବ ଘଟିଥିଲା ସୁମେରୀୟ, ବେବିଲୋନୀୟ ଏବଂ ଏସିରୀୟ ସଭ୍ୟତା। ମାନେ ଏ ଯେଉଁ ମେସୋପୋଟାମିଆ ସଭ୍ୟତା ମଧ୍ୟରେ ସୁମେରୀୟ, ବେବିଲୋନୀୟ ଏବଂ ଏସିରୀୟ ଏହି ସଭ୍ୟତା ଗୁଡ଼ିକ ମଧ୍ୟ ଗଢ଼ି ଉଠିଥିଲା, ଯାହାଫଳରେ ମେସୋପୋଟାମିଆ ସଭ୍ୟତା ପରିପୂର୍ଣ୍ଣତା ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନରେ, କିଳକ ଲିପି କ'ଣ? କିଏ ଏହା ପଢ଼ିବାକୁ ସକ୍ଷମ ହୋଇଥିଲେ? ତେବେ ଏହାର ଉତ୍ତର ହେଲା, ସୁମେରୀୟମାନେ 350ରୁ ଅଧିକ ସଙ୍କେତକୁ ଅକ୍ଷର ରୂପେ ବ୍ୟବହାର କରୁଥିଲେ। ପ୍ରତ୍ୟେକ ସଙ୍କେତର ଅଗ୍ରଭାଗ କିଳକ ବା ମୁନିଆ ଥିଲା, ତେଣୁ ଐତିହାସିକମାନେ ଏହାକୁ କିଳକ ଲିପି ବୋଲି କହିଥାନ୍ତି। ମାନେ ଲେଖିବା ପାଇଁ ସେମାନେ ଯେଉଁ ସଙ୍କେତ ବ୍ୟବହାର କରୁଥିଲେ ସେହି ସଙ୍କେତ ଗୁଡ଼ିକୁ ଖଦିତ କରି ଲେଖାଯାଉଥିଲା ବା ମୁନିଆ ଥିଲା, ତେଣୁକରି ଐତିହାସିକମାନେ ତାହାକୁ କିଳକ ଲିପି ବୋଲି କହିଥାନ୍ତି। ଆଉ ସୁମେରୀୟମାନଙ୍କର ଲିପି ହେଉଛି କିଳକ ଲିପି। ହେନେରୀ ରାଓଲସନ୍ ନାମକ ଜଣେ ଇଂରେଜ କର୍ମଚାରୀ ପ୍ରଥମେ ଏହି ଲିପିକୁ ପଢ଼ିବାକୁ ସକ୍ଷମ ହୋଇଥିଲେ। ହେନେରୀ ରାଓଲିନସନ୍ ନାମକ ଜଣେ ଇଂରେଜ କର୍ମଚାରୀ କିଳକ ଲିପିକୁ ପଢ଼ିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନରେ, ଜିଗୁରାତର ଅର୍ଥ କ'ଣ? ତେବେ ଏହାର ଉତ୍ତର ହେଲା, ସୁମେରୀୟମାନଙ୍କର ମନ୍ଦିରକୁ ଜିଗୁରାତ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ସ୍ୱର୍ଗଲୋକର ପାହାଡ଼। ଏହାକୁ କୃତ୍ରିମ ପାହାଡ଼ ଉପରେ ନିର୍ମାଣ କରାଯାଇଥିଲା। ଏହା ପିରାମିଡ଼ ସଦୃଶ ଏବଂ ଅନେକ ମହଲା ବିଶିଷ୍ଟ ହୋଇଥିଲା। ଆମେ ମିଶର ସଭ୍ୟତାରେ ଯେଭଳି ପିରାମିଡ଼ ସ୍ପିଙ୍କସ୍ ବିଷୟ ଆଲୋଚନା କରିଥିଲେ, ଠିକ୍ ସେହିପରି ସୁମେରୀୟମାନେ ମଧ୍ୟ ପାହାଡ଼ ଉପରେ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ବହୁମହଲା ବିଶିଷ୍ଟ ମନ୍ଦିର, ଯାହାକୁ ଜିଗୁରାତ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନରେ, ସୁମେରୀୟମାନଙ୍କର ଧର୍ମ ଧାରଣାରେ ପୁରୋହିତମାନେ କି ପ୍ରକାର ଭୂମିକା ଗ୍ରହଣ କରିଥିଲେ? ସୁମେରୀୟମାନଙ୍କର ଧର୍ମ ଧାରଣାରେ ପୁରୋହିତମାନେ କି ପ୍ରକାର ଭୂମିକା ଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି, ସୁମେରୀୟମାନଙ୍କର ଧର୍ମ ଧାରଣାରେ ପୁରୋହିତମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନେ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ଚଳନ ଦେଖି ଭବିଷ୍ୟବାଣୀ ଶୁଣାଉଥିଲେ। ପ୍ରାର୍ଥନା, ପଶୁବଳି ଏବଂ ସ୍ଥଳ ବିଶେଷରେ ମନୁଷ୍ୟ ବଳି ଦ୍ୱାରା ସେମାନେ ଦେବଦେବୀଙ୍କୁ ସନ୍ତୁଷ୍ଟ କରୁଥିଲେ। ଆଉ ସୁମେରୀୟମାନଙ୍କର ପୁରୋହିତମାନଙ୍କୁ ବଟେସି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନରେ, ସୁମେରୀୟମାନଙ୍କୁ କାହିଁକି ବାରମ୍ବାର ଦିନପଞ୍ଜୀକୁ ପରିଦର୍ଶନ କରିବାକୁ ପଡ଼ୁଥିଲା? ସୁମେରୀୟମାନଙ୍କୁ କାହିଁକି ବାରମ୍ବାର ଦିନପଞ୍ଜୀକୁ ପରିଦର୍ଶନ କରିବାକୁ ପଡ଼ୁଥିଲା? ତେବେ ଅର୍ଥ ହେଲା, ସୁମେରୀୟମାନେ ବର୍ଷକୁ 12ଟି ଚନ୍ଦ୍ର ମାସରେ ବିଭକ୍ତ କରିଥିଲେ। ଚନ୍ଦ୍ରର କ୍ଷୟବୃଦ୍ଧି ଅନୁସାରେ ସେମାନେ ମାସ ନିର୍ଦ୍ଧାରଣ କରୁଥିଲେ। ଏହାଦ୍ୱାରା ପ୍ରତ୍ୟେକ ମାସ ସମାନ ଦିନରେ ବିଭକ୍ତ ହୋଇପାରୁନଥିଲା। ସେଥିପାଇଁ କିଛି ବର୍ଷ ପରେ ଗୋଟିଏ ମାସ ଯୋଡ଼ି ଦେଇ ବର୍ଷକୁ 13 ମାସରେ ସେମାନେ ବିଭକ୍ତ କରୁଥିଲେ। ଏଥିପାଇଁ ଦିନପଞ୍ଜୀ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନରେ, ମାନବ ସଭ୍ୟତାକୁ ବେବିଲୋନୀୟମାନଙ୍କର ସର୍ବଶ୍ରେଷ୍ଠ ଅବଦାନ କ'ଣ ଥିଲା? ମାନବ ସଭ୍ୟତାକୁ
बेबिलोनियो मानकर सर्वश्रेष्ठ अवदान कौन थी ये बेबिलोनियो सभ्यता मेसोपोटामिया सभ्यता मध्य गढ़ी उठी तेज यार उत्तर हूँ मानव सभ्यता को बेबिलोनियो मानकर सर्वश्रेष्ठ अवदान थिला हामुराबी द्वारा लिखित आईन यह व्यतीत से लिखित लिखन प्रणाली साहित्य धर्म कला स्थापत्य विज्ञान आदि मानव सभ्यता को अन्यतम अवदान। परवर्ती प्रश्न केउंथिरु बेबिलोनियो मानकर शिक्षा प्रति प्रगाढ़ अनुरक्ति संपर्क जना पड़ी थाए केउंथिरु बेबिलोनियो मानकर शिक्षा प्रति प्रगाढ़ अनुरक्ति संपर्क जना पड़ी थाए तेब यार उत्तर हूँ बेबिलोनियार ध्वंसावशेष मध्य आविष्कृत होता गोटे शिक्षा अनुष्ठान कांथरे एक चित्ताकर्षक वाक्य लिखा जाता ताला जे लिखन कार्य पारदर्शिता लाभ करेब सूर्य परी तेजस्वी आउ यही लेखार बेबिलोनियो मानकर शिक्षा प्रति प्रगाढ़ अनुरक्त थिबा संपर्क जना पड़ी थाए। परवर्ती प्रश्न पृथ्वी इतिहास सर्वप्रथम आईन प्रणेता किए एवं केउंथिरे तांको आईन द्वारा खदित होइथिला पृथ्वी इतिहास सर्वप्रथम आईन प्रणेता किए एवं केउंथिरे तांको आईन द्वारा खदित होइथिला तेब यार उत्तर हूँ पृथ्वी इतिहास सर्वप्रथम एवं सर्वश्रेष्ठ आईन प्रणेता होती हामुराबी बेबिलोनिया प्रचलित समस्त आईन गुड़ी एकत्रित करी हामुराबी आईन संहिता प्रणयन करते जहाँ को आम संविधान बोलीपर परवर्ती समय जहाँ संविधान रूप नाम ना आठ फुट उच्च प्रस्तर खंड में 285 आईन धारा से खदित करते। परवर्ती प्रश्न हामुराबी आईन संहित क्यों विषय स्थान पाई हामुराबी आईन संहित क्यों विषय स्थान पाई तेब यार उत्तर हूँ हामुराबी आईन संहित विवाह छाड़पत्र भूसंपत्ति परस्पर मध्य चुक्ति आर्थनैतिक संपर्क भूवाणिज्य भूबंधक धर्म आदि उपरे विशद भाव आलोकपात कर पुनश्च नरहत्या चोरी सठता असाधु आचरण कर्तव्य अवहेला तथा विभिन्न अपराध पर विभिन्न धारा मध्य समावेश आईन रे घटी। परवर्ती प्रश्न केउ नरपति माने एसिरियो साम्राज्य गठन में मुख्य भूमिका ग्रहण करते केउ नरपति माने एसिरियो साम्राज्य गठन में मुख्य भूमिका ग्रहण करते तेब यार उत्तर है एसिरियो माने ख्रीष्टपूर्व 745 तिग्लाथ पिलेसर नेतृत्व में बेबिलोन अधिकार करते सेनाचारी द्वितीय सार्गन एवं असुर बानीपाल आदि एसिरियो नरपति मानकर पृष्ठपोषकत एसिरियो साम्राज्य गढ़ी उठी यटा को आम मन रखा पड़ो जे सेनाचारी द्वितीय सार्गन एवं असुर बानीपाल ये समस्ते मिसी जितेबले 700 ख्रीटपूर्व 745 ख्रीटाब्दर बेबिलोन अधिकार कले तापर जामर एसिरियो साम्राज्य गठन होता। परवर्ती शेष प्रश्न निर्माता भावे एसिरियो मानकर कृतित्व उपरे लेख एसिरियो माने के सब कृति स्थापन करते से विषय लिखा एठारे कह तेब यार उत्तर है जे एसिरियो माने बहु रमणीय नगर और सहर मान प्रतिष्ठा करते राजधानी निनेव को माने एसिरियो मानकर राजधानी थिला निनेव राजधानी निनेव को आकर्षण करने अजस्र धनव्यय करते बहु प्रासाद निर्माण करते आलवास्टर पत्थर उपर मूर्तिमान खदन करते राजप्रासाद कांथरे विभिन्न प्रकार वीरत्वर चित्र अंकन करते देवदेवी मानी मंदिर मान निर्माण करते तेणुक एसिरियो मानू निर्माता व आर्चिकेटर भाव में ग्रहण कराए ते वर्तमान आम आलोचना करुले मेसोपोटामिया सभ्यतार सर्ट क्वेश्चन एवं तार आंसर जार मूल्य 2 मार्क अटे जार उत्तर आमको 2 बा 3 वाक्य देवाक होता है। तो आशा करें यह भिडियोटी तुम परीक्षा उपयोगी हेबो। विश यू ऑल द बेस्ट। थैंक यू टू ऑल।